ଓଡ଼ିଶାର ନେତାମାନଙ୍କୁ ବିଜୁ ଜନତା ଦଳ ପାଣ୍ଡିଆନଙ୍କ ମାଧ୍ୟମରେ କେଉଁଠି ନା କେଉଁଠି ସରପ୍ରାଇଜ୍ ହେଇଯାଉଥିଲେ, ସେମାନେ ସାମ୍ନାକୁ ଆସୁନଥିଲେ। ତ ଇଏ ଲୋକ ଜାଣିପାରିଥିଲେ ଯେ ଏଠି ଭାରତ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଶାସନ କ୍ଷମତାରେ ନାହିଁ। ବିଜୁ ଜନତା ଦଳ ଆଜି ଗୋଟେ ତାମିଲ ହାତରେ ଅଛି ଏବଂ ଓଡ଼ିଶା ବିଜୁ ଜନତା ଦଳ ନଷ୍ଟ ହୋଇଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ମାଆମାନଙ୍କୁ, ଯେ ଯେଉଁ ମାଆମାନେ ଆଜି ବହୁତ ଭୋଟରେ ଆଜି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଏଠି ସଫଳତା ଆଡ଼ିକି ନେଇଛନ୍ତି। ପ୍ରସଙ୍ଗ ଆଧାରିତ ଲୋକମାନେ ଆଜି ସାଥରେ ଛିଡ଼ା ହୋଇଛନ୍ତି ବିଜୁ ଜନତା ଦଳ ସହିତ। ଆଜି ଦେଖନ୍ତୁ, ଉପକୂଳ ହେଉ କି ଆପଣ ପଶ୍ଚିମ ଓଡ଼ିଶା ହେଉ କି ଦକ୍ଷିଣ ଓଡ଼ିଶା ହେଉ, ଚାରିପଟେ ଦେଖିବେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସବୁଆଡ଼େ କ୍ଷତି ସହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।